ଶାନ୍ତି ୨୪/୧୨୨୦୨୧ ର ସାକାର ମୁଲି ଆଜ ବାବା କହୁଛ ମିଠା ଛୁଆ ମାନେ ବାବ ତୁମକେ ସୋର କରେଇ ଦଉଛନ୍ କି ତୁମେ ପାବନ ଥିଲ ଫେର ୮୪ ଜନ୍ମ ନେଇ କରି ପତିତ ବନି ଗଲ ଏବେ ଫେର ପାବନ ବନବ ଆଜ ବାବା ପ୍ରସନ୍ଥି ପଚାରୁଛନ୍ ବେସମଜ ରୁ ସମଜଦାର ବନବାର ବାଲି ଛୁଆ ମାନଙ୍କୁ ବାପ କେନ କଥା ପଚରେଇ କରି କେନ ପୁରୁଷାର୍ଥ ର ରାୟ ଦଉଛନ୍ ଉତ୍ତରରେ ବାବା କହୁଛନ୍ ଛୁଆ ମାନେ ମୁଇଁ ତୁମକେ କେତେ ଧନ ଦେଇଥିଲି ତୁମର ପାଶେ ଅନଗିନତ ଧନ ଥିଲା ଫେର ତୁମେ ଏତେ ସବୁ କାଣା କଲ ତୁମେ ଏନ୍ତା ଇନସଲ୍ଭେଣ୍ଟ କେନ୍ତା ବନିଗଲ ଭାରତ ଯେନ୍ତା କି ସୁନାର ଚଡେଇ ଥିଲା ସେଟା ଏନ୍ତା କେନ୍ତା ବନିଗଲା ଏବେ ବାପ ରାୟ ଦଉଛନ୍ କି ଛୁଆ ମାନେ ଫେର ପୁରୁଷାର୍ କର ରାଜ୍ୟ ଶିଖିକରି ତୁମେ ସ୍ୱର୍ଗର ମାଲିକ ବନିଯ ଆଜ ବାବା ଓମ୍ ଶାନ୍ତି ହଉ ମିଠା ମିଠା ୫୦୦୦ ବର୍ଷ ଠୁ ହଜିକରି ମିଳିଥିବାର ଛୁଆ ପିଲା ମାନଙ୍କୁ ବାପ ଆର୍ ଦାଦାର ଜୁହାର ହେନ୍ତା ଆମର ଛୁଆ ପିଲା ମାନଙ୍କର ବି ବାପ ଆର୍ ଦାଦା କେ ଜୁହାର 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 ଆର୍ ଧନ୍ୟବାଦ ଆଜ ବାବା ଧାନନାଥିନ କହୁଛନ୍ ୧ ନମ୍ବର ପଏଣ୍ଟ ଦେବତା ବନବାର ଅଛି ଇଥିର ଲାଗି ଖାନ ପାନ ବହୁତ ଶୁଦ୍ଧ ରଖବାର ଅଛି ଅଶୁଦ୍ଧି କେ ତ୍ୟାଗ କରବାର ଅଛି ଆଜ ବାବା ୨ ନମ୍ବର ପଏଣ୍ଟ ରେ କହୁଛନ୍ ଫାଷ୍ଟ କ୍ଲାସ ଫୁଲ ବନବାର ଅଛି ସରକେ ଯିବାର ଲାଗି ପୁରା ପୁରା ଲାୟକ ବନବାର ଅଛି କର୍ମାତୀତ ଅବସ୍ଥା ବନବାର ଲାଗି ପୁରୁଷାର୍ଥ କରବାର ଅଛି ଆଜ ବାବା ବରଦାନ ଦଉଛନ୍ ଶ୍ରେଷ୍ଠ କର୍ମ ନୁ ସିମରଣ ଯୋଗ୍ୟ ବନବାର ବାଲି ଯୁଗଯୁକ୍ତ ଯୁକ୍ତିଯୁକ୍ତ ହବ ଆଜ ବାବା ବିସ୍ତାରଥିନ କହୁଛନ୍ ତୁମର ଗୁଟେ ଗୁଟେ କର୍ମ ଯେତେ ଶ୍ରେଷ୍ଠ ହେବା ସେତେ ଶ୍ରେଷ୍ଠ ଆତ୍ମା ଭିତରେ ତୁମର ସିମରଣ ହେବା ଭକ୍ତିରେ ନାମ ସିମରଣ କରସନ୍ ବାକି ଇନା ଯେନ୍ ଶ୍ରେଷ୍ଠ ଆତ୍ମା ମାନେ ଅଛନ୍ ତାଙ୍କର ଗୁଣ ଆର କର୍ମର ମିଶାଲ ବନାବା ଲାଗି ସିମରଣ କରୁଛନ୍ ତ ତୁମର ଶ୍ରେଷ୍ଠ କର୍ମର ଆଧାର ଉପରେ ସିମରଣ ଯୋଗ୍ୟ ବନେତେଲ ଯିବେ ଇଥିର ଲାଗି ଯୁଗଯୁକ୍ତ ବନ ଯୁଗଯୁକ୍ତ ବନଲେ ହିଁ ହର ସଂକଳ୍ପ କଥା ଆର୍ କର୍ମ ଯୁକ୍ତିଯୁକ୍ତ ନିଶ୍ଚେ ହେବା ସେତାର ନୁ ଅଯୁକ୍ତ କର୍ମ ସଂକଳ୍ପ ହେଇ ନାଇଁ ପାରେ ଇଟା ବି କନେସନ୍ ଆଜ ବାବା ସ୍ଲୋଗନ ଥିନ କହୁଛନ୍ ନିମିତ ଆର୍ ନିର୍ମାଣ ଚିତ୍ ଇଟା ହେଲା ସଚ୍ଚା ସେବାଧାରୀର ନିଶାନୀ ଓମ୍ ଶାନ୍ତି।